त्वं प्राप्तस्य कल्याणमिवार्णवस्य वन्दे गुरु श्री चरणारविन्दं यस्य प्रसादात् भगवत्प्रसादो यस्य प्रसादात् न गतिः कुतोऽपि। ध्यायं स्तुवन्तः यजस त्रिसन्ध्यं वन्दे गुरु श्री चरणारविन्दं, वन्दे गुरु श्री चरणारविन्दं, वन्दे गुरु श्री चरणारविन्दम्। ସମ୍ମାନନୀୟ ଆଜି ସଭାର ସଭାପତି ଶ୍ରୀକ୍ଷେତ୍ର ବଧୂ ପ୍ରିୟତମା ମ୍ୟାଡ଼ାମ ମହୋଦୟ, ଜନ୍ମତିଥିକି ପାଳନ କରୁଛେ। ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରରେ ମଧ୍ୟ ଅକ୍ଟୋବର 5ରେ ପାଳନ ହେଉଛି ଟିଚର୍ସ ଡେ। ଇଏ ଗୋଟିଏ ଶୁଭ ଲକ୍ଷଣ। ଗୁରୁ ଦିନର ସେଇ କ୍ଷୁଦ୍ର ବଟବୀଜ ପ୍ରକାଣ୍ଡ ବଟବୀଜରେ ପରିଣତ ହେଲା। ତାହେଲେ ଉତ୍ତର ଆସିବ, ସେ ହେଉଛନ୍ତି ଗୁରୁ। ମାଙ୍କଡ଼ା ପଥରକୁ ମରକତ ମଣି କରି ଦେଇପାରନ୍ତି। ସେ ଦୁଃଖକୁ ସ୍ୱପ୍ନା ଦିଦି ମୋତେ ମୋଟେ ଏ କଥା କହିନାହାନ୍ତି। ଖାଲି କହିଲେ, ମ୍ୟାଡ଼ାମ୍, ଟିକେ ଆସିବେ ଆମ ଇଏକୁ। ଯାହା ହଉ, ସେମାନେ ସମସ୍ତଙ୍କର ପ୍ରରୋଚନାରେ ଏସବୁ କାର୍ଯ୍ୟ ହେଇଛି। ଆପଣମାନଙ୍କୁ ସବୁ ଧନ୍ୟବାଦ। ଆଉ ବହୁତ ଥର ମୁଁ ଚେଷ୍ଟା କରିଛି କହିବା ପାଇଁ। ସେ ମୀରା ଯିଏ ଥିଲା ଆମ ପାଖରେ, ଆମେ ତାକୁ କହିଛୁ ଯେ ତୁ କ'ଣ କେମିତି କରୁଛ, ମୋତେ ଟିକେ କହିବୁ, ମୁଁ ଟିକେ ସେମାନେ ତମ ସାଙ୍ଗେ ମିଶିବି। ସେ କହିଲା, ହଉ ନାନୀ, ମୁଁ କହିବି ତୁମକୁ। ଦୁର୍ଭାଗ୍ୟ, ତା ଗୋଡ଼ ଭାଙ୍ଗିଛି। ଯାହା ହଉ, ମୋର ସମସ୍ତଙ୍କୁ ଧନ୍ୟବାଦ। ଆଉ ବେଶୀ କହିବାକୁ ବି ସମୟ ନାହିଁ। କଲ୍ୟାଣ ଜଣାଉଛି। ମୁଁ ହୁଏତ ସବୁଠୁ ବୟସ୍କା ଏଠି, ମୁଁ ସବୁଠୁ ଏଠି ବୟସ୍କା। ମୋତେ 77 ଚାଲିଛି। ଫୋନ୍ କରି କାଲିଠାରୁ କହିଥିଲେ ଯେ ଆଜି ଆମର ଗୋଟେ ମଣ୍ଡନମ୍ ସଭକ୍ତ ଚିତ୍ତରଞ୍ଜନମ୍ ସଦେବ ନନ୍ଦନନ୍ଦନମ୍ ସୁପୀଚ୍ଛ ଗୁଚ୍ଛ ମସ୍ତକମ୍ ସୁନାଦ ବେଣୁ ହସ୍ତକମ୍ ଅନଙ୍ଗରଙ୍ଗ ସାଗରମ୍ ନମାମି କୃଷ୍ଣ ନାଗରମ୍। ସେଇ ଜଗତଗୁରୁ, ସେଇ ରାଷ୍ଟ୍ର ରକ୍ଷାକାରୀ, ତାଙ୍କର ପାଦ ତଳେ ମୁଁ ପ୍ରଣତି ଜଣାଇ ପ୍ରଣତି। ବିଷ୍ଣୁ ଅନୁରୂପ ତୁମେ ସଦଗୁରୁ ମୋର। ତୁମେ ଦେଖାଇଛ, ତୁମେ ଶିଖାଇଛ ସତ୍ୟ ସନ୍ଧାନ ଭାବ। ତୁମ ବ୍ୟତିରେକେ ଦୁନିଆରେ ମୋର କିଏ ଅଛି ଗୁରୁଦେବ? ବିଭିନ୍ନ ସମୟରେ ସମାଜ ସେବା କରେ, ଗରିବ ପିଲାମାନଙ୍କୁ, ମେଧାବୀ ଛାତ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ବିଭିନ୍ନ ଦୋକାନୀମାନଙ୍କୁ ମୁଁ ଦେଖିଛି ଫଟୋ, ଛତା ପ୍ରଦାନ କରନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟା କଲେ ପ୍ରଥମ ଥର, ନିହାତି ଭାବରେ ଉତ୍ତମ ପଦକ୍ଷେପ। କାହିଁକି ନା ସମାଜରେ ନିହାତି ଗୁରୁକୁଳର ସମ୍ମାନ ହେଉଛି ସବୁଥିରୁ ବଡ଼। ପାଠ ମୋତେ ପଢ଼େଇଛନ୍ତି 1977 ମସିହାରୁ 80 ମସିହା ପର୍ଯ୍ୟନ୍ତ ଅଷ୍ଟମରେ। ଯଦି ଜଣେ ମଣିଷ ମହାତ୍ମା ଗାନ୍ଧୀ ହେଇପାରିଲେ ଏବଂ ଜାତିର ପିତା ହିସାବରେ ତାଙ୍କୁ ମନେ ରଖିଲେ, ଆମେମାନେ ଆମର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ସେଭଳି କାମ କରିଯିବା ଯେଭଳି ଅନ୍ୟମାନେ ଆମକୁ ମନେ ରଖିବେ। ଯଦିଓ ମୁଁ ଗଣିତ ବିଜ୍ଞାନ ଶିକ୍ଷକ, କିନ୍ତୁ